ବାଲିଯାତ୍ରା ସରି ଶେଷ, କିନ୍ତୁ ବାଲିଯାତ୍ରାକୁ ନେଇ ତେଜସ୍ୱୀ ବିବାଦ, କାରଣ ଜିଲ୍ଲାପାଳ ମନମୁଖୀ କାର୍ଯ୍ୟ କରିଛନ୍ତି ଯାହାକୁ ନେଇକି ବର୍ଷିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କାରଣ ଲୋକପ୍ରତିନିଧିକୁ ଅଣଦେଖା କରିଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ଆସେ କି ଲୋକପ୍ରତିନିଧିକୁ ସରକାରୀ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରନ୍ତି ଏବଂ ତାଙ୍କ କଥା ଶୁଣନ୍ତି ନାହିଁ, ତାହା ମଧ୍ୟ ଆଜି ପ୍ରଭାତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଏବଂ ବାଲିଯାତ୍ରାରେ କେତେ ଆୟ କେତେ ବ୍ୟୟ ତା'ର ଅଡିଟ୍ ମଧ୍ୟ କରିବା ପାଇଁ ଗୋଟେ ଦାବି ରଖିଛନ୍ତି। ନିଶ୍ଚିତ ଭାବରେ ଆଲୋଚନା କରିବା ମୋ ସହିତ ପୂର୍ବତନ ବିଧାୟକ ଅଛନ୍ତି। ସାର୍, ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ଯାହା ଯାହା କହିଲେ କି ଅଣଦେଖା କରାଯାଇଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ଲୋକପ୍ରତିନିଧିଙ୍କୁ ପଚାରୁନାହାନ୍ତି, ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ହଁ, ବାଲିଯାତ୍ରାଟା ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ଯେ ଏଇଟା କିଛି ଅଧିକାରୀଙ୍କ ନିଷ୍ପତ୍ତି ଉପରେ ବାଲିଯାତ୍ରାକୁ ଆଉ ଛାଡ଼ି ଦିଆଯାଇ ନପାରେ। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ହେଲା ବାଲିଯାତ୍ରା। ହଜାରେ ବର୍ଷରୁ ଉର୍ଦ୍ଧ୍ୱ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ହେଲା ବାଲିଯାତ୍ରା। ଆପଣ ଦେଖିଥିବେ ଆମର ଦିବଂଗତ ଜନନେତା ଓଡ଼ିଶାର ବିଜୁ ପଟ୍ଟନାୟକ ଏହି ଉଦ୍ଦେଶ୍ୟରେ ବାଲିଯାତ୍ରାର ଦୋକାନ ବଜାର ହେବ, ନାଚ ଗୀତ ହେବ, ଦ୍ୟାଟ୍ ଇଜ୍ ଡିଫରେଣ୍ଟ, କିନ୍ତୁ ବାଲିଯାତ୍ରା ହ୍ୱାଇ ବାଲିଯାତ୍ରା, ସେଇଥିପାଇଁ ସେ ଗୋଟେ ଇଣ୍ଡୋନେସିଆ ପଠାଇଥିଲେ ଗୋଟିଏ ଝିଅକୁ ପୁରାପୁରି ସମୁଦ୍ରରେ। ଏବଂ ଏବେ ଆପଣ ଲକ୍ଷ୍ୟ କରିବେ G20 କନଫରେନ୍ସରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନେ ଭାରତ ମାନଚିତ୍ରରେ ଗୋଟିଏ ଛୋଟିଆ ରାଜ୍ୟ ହେଉଛି ଓଡ଼ିଶା, ଓଡ଼ିଶାର ବାଲିଯାତ୍ରାକୁ ଅବତାରଣା କରି ହଜାରେ ବର୍ଷର ପୂର୍ବର ଆମର ସମ୍ପର୍କ ଭାରତବର୍ଷର ବାଲି ଇଣ୍ଡୋନେସିଆ ସାଙ୍ଗରେ, ସେ ବିଷୟରେ ସେ କହିବା, ଆମେ ଗୌରବାନ୍ୱିତ ଓଡ଼ିଆ ଲୋକେ, ଓଡ଼ିଶା ଆମେ ନିଶ୍ଚିତ ଭାବରେ ଗୌରବାନ୍ୱିତ। ତେଣୁ ଏଭଳି ଏକ ଉଚ୍ଚତର ସୋପାନକୁ ଉଠିଥିବା ବାଲିଯାତ୍ରା ଉତ୍ସବ ବା ମହୋତ୍ସବ, ସିଏ କତିପୟ ସରକାରୀ କଳର ଅଧିକାରୀଙ୍କ ଦ୍ୱାରା ମ୍ୟାନେଜ୍ଡ ହେବ, ଏଇଟାକୁ ଆମକୁ ପସନ୍ଦ ଲାଗୁନି। ଏହି ଦୃଷ୍ଟିରୁ ଯେ କଟକର ସାଂସ୍କୃତିକ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି କଟକ ମହାନଗର ଶାନ୍ତି କମିଟି, ଉଭୟ ଶାନ୍ତି କମିଟି, ପୂର୍ବାଞ୍ଚଳ ଏବଂ ମହାନଗର ଶାନ୍ତି କମିଟି, ତାଙ୍କୁ ଏଥିରେ ଇନଭଲ୍ଭ କରାଗଲା ନାହିଁ, ଯଦିଓ ଏଇଟା ଗୋଟେ କଲଚରାଲ ହିଷ୍ଟୋରିକାଲ ଇଭେଣ୍ଟ ଏବଂ କଟକର ନିର୍ବାଚିତ ପଦ୍ଧତି, ଲୋକେ ତାଙ୍କୁ ନିର୍ବାଚିତ କରିଛନ୍ତି, ଏଇଟା ଡେମୋକ୍ରେସି, ପ୍ରଶାସନିକ କଳ ଯାହା କରିବ ତାଙ୍କ ସହିତ ଆଲୋଚନା କରି କରିବାର ଆବଶ୍ୟକତା ଅଛି, ସେଇଟା ମଧ୍ୟ ଚଳିତ ବର୍ଷ ବାଲିଯାତ୍ରାରେ କରାଗଲାନି। ଯାହାର ଫଳଶ୍ରୁତି ହେଲା ମଧୁସୂଦନ ଦାସ ଉତ୍କଳ ଗୌରବ ତାଙ୍କ ଜାଗା ଖଣ୍ଡେ ପାଇବା ପାଇଁ ତାଙ୍କର ବାଲିଯାତ୍ରା ଉତ୍ସବରେ, ଯାହାଙ୍କ ପାଇଁ ଓଡ଼ିଆ ଜାତି ଓଡ଼ିଶା ରାଜ୍ୟର ପରିଚୟ ଆମେ ପାଉଛେ, ହାଇକୋର୍ଟକୁ ଦୌଡ଼ିକି ଗଲେ ଉତ୍କଳ ସମ୍ମିଳନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ହାଇକୋର୍ଟ ଡାଇରେକ୍ସନ୍ ଦେଲା ପରେ ଖଣ୍ଡେ ଜାଗା ସେମାନେ ପାଇଲେ। ଏବଂ ଅଶ୍ଳୀଳ ସଙ୍ଗୀତର ପରିବେଷଣ, ରାଜନୀତି ସଙ୍ଗୀତ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ସଭା ମଞ୍ଚରେ ଗାଇବା, ଏ ସବୁ ବିଭ୍ରାଟ ଏବଂ କାର୍ଡ଼ ଦିଦି ଥର ଛପା ହେବା, ଠିକଣା ଭାବରେ ବଣ୍ଟା ନହେବା, କେଉଁ ମଞ୍ଚରେ କେଉଁ କାର୍ଯ୍ୟକ୍ରମ ହେବ ତା'ର କିଛି ସୂଚନା ନଦେବା, ଇଏ ସବୁଗୁଡ଼ାକ ଏକ ଗୁରୁତର ବିଭ୍ରାଟ ଚଳିତ ବର୍ଷ ବାଲିଯାତ୍ରାରେ ସୃଷ୍ଟି କରିଥିବା କାରଣରୁ ଆମର କଟକ ମହାନଗର ଉଭୟ ଶାନ୍ତି କମିଟିର ମତ, ପୂଜା କମିଟିର ସାଧାରଣ ସମ୍ପାଦକ ହିସାବରେ ମୋର ବ୍ୟକ୍ତିଗତ ମତ, ଯେ କାର୍ଯ୍ୟକ୍ରମ ଅଧିକ ଲୋକଙ୍କୁ ଇନଭଲ୍ଭ କରି ରିପ୍ରେଜେଣ୍ଟେଟିଭ କ୍ୟାରେକ୍ଟରର ଲୋକମାନଙ୍କର ମତାମତ ନେଇକରି ରାଜ୍ୟ ସରକାରଙ୍କ ଦାୟିତ୍ୱରେ କଟକ ବାଲିଯାତ୍ରା ଭବିଷ୍ୟତରେ ପରିଚାଳିତ ହେବ। ଜିଲ୍ଲାପାଳଙ୍କ ମନମୁଖୀ କାର୍ଯ୍ୟ କଲେ ଚଳିତ ବର୍ଷ ବାଲିଯାତ୍ରା, ଆପଣଙ୍କୁ ପଚାରିଲେ ଲୋକପ୍ରତିନିଧି ଆପଣମାନେ ଅଛନ୍ତି ତାଙ୍କୁ ଡକାଗଲା ନାହିଁ, ତା ସହିତ ଆପଣଙ୍କ ସହିତ ଆଲୋଚନା କରାଗଲାନି, ଏତେ ବଡ଼ ଆୟୋଜନ କଟକରେ ପୁଣି ହେଉଛି, କ'ଣ ପାଇଁ ଅଣଦେଖା କରାଗଲା? ଆଗରୁ ମଧ୍ୟ ଅଭିଯୋଗ ହୁଏ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଲୋକପ୍ରତିନିଧି କଥା ଶୁଣନ୍ତି। ଆଗରୁ ଏଭଳି କେତେବେଳେ ବାଲିଯାତ୍ରାକୁ ସମସ୍ତେ ଆପଣେଇ ନିଅନ୍ତି, କଟକବାସୀ ଓଡ଼ିଶାବାସୀ, ଇଏ ସମ୍ପର୍କରେ କେବେ ଏପରି ଚର୍ଚ୍ଚା ଆଲୋଚନା ହେଇନି, ଦିସ୍ ଇଜ୍ ଫର୍ ଦି ଫାର୍ଷ୍ଟ ଟାଇମ୍। ଏବଂ ଆମେ ବ୍ୟକ୍ତିଗତ ଭାବରେ କାହାକୁ କିଏ ଡାକିଲା ନ ଡାକିଲା ସେଥିପାଇଁ ଏତେ କନ୍ସର୍ନ ନୁହେଁ, କିନ୍ତୁ ବାଲିଯାତ୍ରାର ମହତ୍ତ୍ୱ ଲଘୁ କରି ଦିଆଯାଇ ଆକୁ ଗୋଟେ ମଲ୍ ବା ନୃତ୍ୟଗୀତ ମଞ୍ଚରେ ପରିଣତ କରାଯାଉଛି ସାମଗ୍ରିକ ଭାବରେ, ସେଇଟା କଟକବାସୀଙ୍କ ମନ ଭିତରେ ଏବଂ କଟକର ସାଂସ୍କୃତିକ ଜଗତର ପ୍ରତିନିଧି ହିସାବରେ ଉଭୟ ମହାନଗର ଶାନ୍ତି କମିଟି ମନରେ, କଟକବାସୀଙ୍କ ମନରେ ଦାରୁଣ ଆଘାତ ଦିଏ। ପ୍ରଭାତ ତ୍ରିପାଠୀ ଯାହା କହୁଥିଲେ କି ନିଶ୍ଚିତ ଭାବରେ ଚଳିତ ବର୍ଷ ଜିଲ୍ଲାପାଳ ମନମୁଖୀ କାର୍ଯ୍ୟ କରିଛନ୍ତି, ଲୋକପ୍ରତିନିଧି ପଚାରିନାହାନ୍ତି, ନିଶ୍ଚିତ ଭାବରେ ଆଗକୁ ଏ କଥା ନେଇକି ଅଡିଟ୍ କରାଯାଉ କେତେ ଆୟ କେତେ ବ୍ୟୟ ହୋଇଛି ବାଲିଯାତ୍ରାରେ, ତାହା ଯାଇକି ସ୍ପଷ୍ଟ ହେବ ଚଳିତ ବର୍ଷ କେତେ ଆୟ ହେଲା କେତେ ବ୍ୟୟ ହେଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ସବିଶ୍ୱଜିତ ଦାସ ଅର୍ଗଷ୍ଟ ନ୍ୟୁଜ୍।